ନାଇଁ ସେ କାଲି କହିଛନ୍ତି ଓଡ଼ିଶା ନାଁ ଧରିନାହାନ୍ତି, ଓଡ଼ିଶା ସ୍ଥିତିରେ କହିନାହାନ୍ତି। ସେ କହିଛନ୍ତି ତାଙ୍କର ଇସ୍ତଫାପତ୍ର, ସେ କହିଛନ୍ତି ପୂର୍ଣ୍ଣ ଭାବରେ ରିଭାମ୍ପ କରାଯାଉ, ବ୍ଲକ୍ ସ୍ତର ଠାରୁ ବୁଥ୍ ସ୍ତର ଠାରୁ ଆରମ୍ଭ କରିକିରି ପ୍ରଦେଶ ସ୍ତର ପର୍ଯ୍ୟନ୍ତ ସବୁଠି ୟାକୁ ରିଅର୍ଗାନାଇଜେସନ୍ କରାଯାଉ, ସେ କଥା ନିଜେ ରାହୁଲ ଗାନ୍ଧୀ କହିଛନ୍ତି। ଏବଂ କଂଗ୍ରେସ କେଉଁଥିପାଇଁ କି ଏଭଳି ବିପର୍ଯ୍ୟୟ ଅବସ୍ଥା ଘଟିଲା କଂଗ୍ରେସରେ, ସେଥିପାଇଁ ଯେଉଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ, ବଡ଼ ଗୁରୁତର କଥା କହିଛନ୍ତି। ଏଭଳି ଭାବରେ ତାକୁ କହିଛନ୍ତି ଯେ ଯେ ଆ ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ହେବ ଓଡ଼ିଶା ସମେତ ସବୁ ରାଜ୍ୟରେ ଇଏ ରିଅର୍ଗାନାଇଜେସନ୍ ଆରମ୍ଭ ହେବ, ରିଅର୍ଗାନାଇଜେସନ୍ ଆରମ୍ଭ ହେବ ଯେଉଁଥିରେ କି ପରିବର୍ତ୍ତନ ସମସ୍ତ ହେବେ ଏବଂ ନୂତନ ଧରଣର କାର୍ଯ୍ୟକ୍ରମ ଆରମ୍ଭ ହେବ, ନୂଆ ସଂଗଠନ କାର୍ଯ୍ୟ ଆରମ୍ଭ ହେବ। ଇଏ ହେଉଛି ରାହୁଲ ଗାନ୍ଧୀଜୀଙ୍କର ଇଚ୍ଛା। ପ୍ରଥମ ସାର ଆପଣ କହିଥିଲେ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଇଥିଲେ, ଆପଣ କହିଥିଲେ ଯଦି ଜିତିକି ଆସିବେ ତେବେ ନିରଞ୍ଜନ ଶ୍ରେୟ ନେବେ ଏବଂ ଯଦି କଂଗ୍ରେସ ବିପର୍ଯ୍ୟୟ ଉଠିଲେ ହେବ ତେବେ ନିରଞ୍ଜନଙ୍କ ମୁଣ୍ଡରେ ବି ଆସିଯିବ। ବର୍ତ୍ତମାନ କଂଗ୍ରେସ ବିପର୍ଯ୍ୟୟ କ୍ଷେତ୍ରରେ ଆପଣ ନିରଞ୍ଜନକୁ ଏକାଏକି ଦାୟୀ କରିବେ କି? ଯାଇଛନ୍ତି ସେଇଟା ତ ଏଇଟା ପୁରୁଣା କଥା, ପ୍ରଶ୍ନ ପଚାରିଛ, ୟାକୁ ତ ନିରଞ୍ଜନ ଦାୟୀ ବୋଲି ନିଜେ ତା'ର ନିଜ ରେସ୍ପନ୍ସିବିଲିଟି ନେଇକରି ସେ ନିଜେ ଓହରି ଯାଇଛନ୍ତି, PCC ସଭାପତିରୁ ସେ ବାହାରି ଯାଇଛ ମାନେ ଓହରି ଯାଇଛନ୍ତି ବା ରେଜିଗ୍ନେସନ୍ ଦେଇଛନ୍ତି, ଅବଶ୍ୟ ଗ୍ରହଣ କରାଯାଇନାହିଁ। କିନ୍ତୁ ନିରଞ୍ଜନ ବାବୁ ଏଥିପାଇଁ କଂଗ୍ରେସର ବିପର୍ଯ୍ୟୟ ପାଇଁ ଦାୟୀ, ଏକଥା ସ୍ଥିରୀକୃତ ହୋଇଛି। ଗୋଟେ ସାମୂହିକ, ଆପଣ ସବୁବେଳେ କୁହନ୍ତି ସାମୂହିକ ନିଷ୍ପତ୍ତି ନିଆଯାଉ, ସାମୂହିକ ନେତୃତ୍ୱ, କାହିଁକି ତାହେଲେ ଗୋଟିଏ ବ୍ୟକ୍ତି ଉପରେ ସବୁ ଦିଆହେବ ଦୋଷ? ନାଇଁ ନାଇଁ, ସାମୂହିକ ନେତୃତ୍ୱ ତ ଅତୀତରେ ଦିଆହେଇଥିଲା, ନିରଞ୍ଜନ ବାବୁଙ୍କ ସହିତ ତିନି ଜଣ ୱାର୍କିଂ ପ୍ରେସିଡେଣ୍ଟ ଦିଆହେଇଥିଲା, ଗୋଟେ ବଡ଼ କମିଟି ତାଙ୍କ ସହିତ ଦିଆହେଇଥିଲା। ଏ ଦେଲା ପରେ ମଧ୍ୟ ସେଥିରେ ସାମୂହିକ ମାନେ ସମସ୍ତଙ୍କୁ ମିଶିକରି ସଂଗଠନର ସଂଗଠନ ଯେଉଁମାନେ ଥିଲେ ସମସ୍ତଙ୍କ ମତାମତରେ ସେ ନିର୍ବାଚନ ଚଳେଇଲେ କି ନିଜେ ଏକତରଫା ଭାବରେ ନିଜେ ଚଳେଇଲେ, ଏ କଥା ସମୀକ୍ଷା କଲେ ଜଣାପଡ଼ିବ। ନିରଞ୍ଜନ ପଟ୍ଟନାୟକ ବି କେଉଁଠି କେଉଁଠି କଟାକ୍ଷ କରି କହୁଛନ୍ତି କାହ୍ନୁ ବାବୁଙ୍କୁ PCC ସଭାପତି କରି ଦିଆଯାଉ। ଓ କାହ୍ନୁ ବାବୁ, ନିରଞ୍ଜନ ବାବୁ PCC ସଭାପତିକୁ ନିଜେ ବିପର୍ଯ୍ୟୟ ପାଇଁ ଦାୟୀ ହୋଇକି ରେଜିଗ୍ନେସନ୍ ଦେଇଛନ୍ତି ଏବଂ ସେ ସର୍ବଦା ଥଟ୍ଟା କରି କହୁଛନ୍ତି, କାରଣ ଗୋଟେ ମୁଖଲଜ୍ଜା ଥାଏ ଯେ ଗୋଟା ଏଡ଼ ବଡ଼ ସଂଗଠନଟାକୁ ବିପର୍ଯ୍ୟୟ ଅବସ୍ଥାକୁ ଠେଲିଦେଲା ପରେ ମୁଖଲଜ୍ଜାରେ ସେ ବସନ୍ତି। କିନ୍ତୁ ସେ ବେଳେବେଳେ କହୁଛନ୍ତି କାହ୍ନୁ ବାବୁ ତାଙ୍କ ପୁଅଙ୍କ ପାଇଁ ଚେଷ୍ଟା କରୁଥିଲେ, ବାପ ପୁଅ କଥା ପଡ଼ିଲା ବେଳେ ସେ କହୁଛନ୍ତି କାହ୍ନୁ ବାବୁ ତାଙ୍କ ପୁଅ କଥା, କାହ୍ନୁ ବାବୁ ଯଦି ପୁଅ କଥା ଚେଷ୍ଟା କରୁଥିଲେ କାହ୍ନୁ ବାବୁ ଛିଡ଼ା ହୋଇଥିଲେ କି? ମାନେ ଜଣେ PCC ପ୍ରେସିଡେଣ୍ଟ ଗୁରୁତ୍ୱ ଯଦି ବୁଝୁନାହିଁ, ଗୋଟା PCCର ଗୁରୁତ୍ୱ ସେ ବୁଝୁନାହିଁ, ବିପର୍ଯ୍ୟୟ ପାଇଁକି ସେ ନିଜେ ଦାୟୀ ଓପରଠାଉରିଆ କରି କରିଦେଲା ପରେ ଏଭଳି ଭାବରେ କଥାବାର୍ତ୍ତା କରୁଛନ୍ତି, ପ୍ରାୟ ଜଣାପଡ଼ୁଛି ଲୋକମାନଙ୍କର, ଲୋକମାନେ ଚିନ୍ତା କରୁଛନ୍ତି, କଂଗ୍ରେସ ଲୋକ ଚିନ୍ତା କରୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଏ ବିପର୍ଯ୍ୟୟ ପାଇଁ ବ୍ୟସ୍ତତା ତାଙ୍କର ନାହିଁ, ବ୍ୟସ୍ତତା ଥିଲେ ଏଭଳି ସେ କୁହନ୍ତେ ନାହିଁ, ଆମେମାନେ ତ ତାକୁ ଭାବି ଚିନ୍ତିକିରି କହୁଛୁ ଯେହେତୁ ସେ PCC ପ୍ରେସିଡେଣ୍ଟ ତାଙ୍କ ନାଁ ଧରୁଛୁ, ଅନ୍ୟ ଯେକୌଣସି PCC ପ୍ରେସିଡେଣ୍ଟ ହେଇଥିଲେ ତାକୁ ମଧ୍ୟ ଆମେ କହିଥାନ୍ତୁ, ତାହେଲେ କାହ୍ନୁଚରଣ ଲେଙ୍କା ପ୍ରେସିଡେଣ୍ଟ ହେଇଯିବା ପାଇଁକି ଯଦି କାହ୍ନୁଚରଣ ଲେଙ୍କାଙ୍କୁ ପ୍ରେସିଡେଣ୍ଟ କରିବାକୁ ସେ ଚାହୁଁଛନ୍ତି, ସେ ଯାଉନାହାନ୍ତି, ସେଠି ଦିଲ୍ଲୀରେ ରାହୁଲ ଗାନ୍ଧୀ କୁହନ୍ତୁ ଏବଂ ନୂତନ ଭାବରେ ୱାର୍କିଂ ପ୍ରେସିଡେଣ୍ଟ ଯିଏ ହେଇଛନ୍ତି ତାଙ୍କୁ କୁହନ୍ତୁ, ଯଦି ଏ କଥା ନ କରିବେ କି ଏ କଥା କହିବେ
ଲୋକ ଭାବିବେ ଗୋଟା ଥଟାଳିଆ ଭାବରେ ଉପଠାଉରିଆ କରି କଥାବାର୍ତ୍ତା କରୁଛନ୍ତି। ମାନେ PCC ପ୍ରେସିଡେଣ୍ଟ କଂଗ୍ରେସର ବିପର୍ଯ୍ୟୟ ବେଳେ ଦୁଃଖ ଦୈନରେ କଂଗ୍ରେସ ୱାର୍କରମାନେ ଚଳୁଥିଲା ବେଳେ ଏଇଭଳି ସମୟ ଭିତରେ ଜଣେ ଏଭଳି ଭାବରେ ଭାଷଣ ଦେବା, ଉପଠାଉରିଆ ଭାବରେ ଏଭଳି ଭାବରେ କହିବା ଠିକ୍ ହିଁ ନାହିଁ। ଆପଣ ଏକମାତ୍ର ନେତା ଯେ ସବୁ ସଭାରେ କହୁଛନ୍ତି ଯେ ଆମ ନେତାମାନେ ଠିକ୍ ନଥିବାରୁ ତୃଣମୂଳ କର୍ମୀମାନେ କାନ୍ଦୁଛନ୍ତି, ଏକମାତ୍ର ନେତା ଯିଏ କହୁଛନ୍ତି, ଆଉ କେହି କହୁନାହାନ୍ତି। ସମସ୍ତେ କହୁଛନ୍ତି ନେତା ଏକାଠି ହେବା, ଇଏ ହେବା, ସିଏ ହେବା, ତ ସବୁ ଖାଲି ଚେହେରା ବଦଳେଇ ଦେଲେ କଂଗ୍ରେସ କ'ଣ ପରିବର୍ତ୍ତନ ହୋଇଯିବ? ନାଇଁ ନାଇଁ, ସେ କଥାଟା ରାହୁଲ ଗାନ୍ଧୀ କହିନାହାନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଏଭଳି ଭାବରେ ରିଭାମ୍ପ କରାଯିବ ଯେଉଁଥିରେ କି ସଂଗଠନଟା ମୂଳ ତଳସ୍ତରରୁ ମଜବୁତ ହେବା ସଙ୍ଗେ ସଙ୍ଗେ ଉପର ସ୍ତର ପର୍ଯ୍ୟନ୍ତ ସେ ମଜବୁତରେ କଂଗ୍ରେସ କାର୍ଯ୍ୟକ୍ରମ କରିବ। ଯାହାଫଳରେ ଯଦି ମଜବୁତ କରିବାକୁ ଚାହିଁବେ ତଳସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ, ତାହେଲେ ସମସ୍ତଙ୍କର ସହଯୋଗ ଦରକାର ପଡ଼ିବ। ଜଣେ କେବଳ ଯଦିଓ ପ୍ରେସିଡେଣ୍ଟ ଜଣେ ହେବ, ଜଣଙ୍କ ନାମରେ ପ୍ରେସିଡେଣ୍ଟ ହେବ, କିନ୍ତୁ ତାକୁ ସମସ୍ତ ସହଯୋଗ, ସମସ୍ତେ ସହଯୋଗ କରିବା ଉଚିତ ହେବ, ଯେଉଁଥିରେ କି ସଂଗଠନଟା ସୁଦୃଢ଼ ହୋଇପାରିବ। ଆପଣ ଜାତୀୟ OBCCL ମଧ୍ୟ ଅଧ୍ୟକ୍ଷ ଥିଲେ, ସୋନିଆ ଗାନ୍ଧୀଙ୍କ ଅତି ନିକଟତର ଥିଲେ ମଧ୍ୟ, ଏବଂ ଯଦି ଦେଖିବା ପୂର୍ବତନ PCC ସଭାପତି ଥିଲେ, ଏ ଦୃଷ୍ଟିରୁ ଯଦି ଦେଖିବା ଆପଣଙ୍କ ନାଁ ଯଦି କେଉଁଠି ବିଚାର କରାଯାଏ ତେବେ ଆପଣ ମଙ୍ଗ ଧରିବାକୁ ରାଜି? ଶୁଣନ୍ତୁ, ମଙ୍ଗ ଧରିବା ପାଇଁ ଏମିତି ଏଭଳିଆ ପ୍ରଶ୍ନ କଲେ ଏଭଳିଆ ପ୍ରଶ୍ନର ଉତ୍ତର ମୋ ଠାରୁ ପାଇବ ନାହିଁ। କାହିଁକି ନା, ରିଭାମ୍ ପୂର୍ଣ୍ଣ ଭାବରେ କରିବାକୁ ହେଲେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଚାହୁଁଛନ୍ତି ସେଭଳି କାର୍ଯ୍ୟ କରିବାକୁ ହେଲେ ସମସ୍ତେ ଏକାଠି ହୋଇକରି ଆଲୋଚନା କରିବା ଦରକାର। କାହା ପାଇଁ କଂଗ୍ରେସଟା କେଉଁ କାରଣ ପାଇଁକି ବିପର୍ଯ୍ୟୟ ହେଲା ତାକୁ ସ୍ଥିରୀକୃତ କରିବା ଦରକାର। ସେ ବିପର୍ଯ୍ୟୟ ପାଇଁ ଯେଉଁମାନେ ଦାୟୀ ତାଙ୍କ ଉପରେ ଆକ୍ସନ୍ ନେବା ଉଚିତ। ଏହିସବୁ କାର୍ଯ୍ୟକ୍ରମ କରିଗଲା ପରେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଧାରଣା ହେବ ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନେତାମାନେ PCC ପ୍ରେସିଡେଣ୍ଟ ସିରିୟସ୍ ଅଛନ୍ତି, କଂଗ୍ରେସର ବିପର୍ଯ୍ୟୟ ପାଇଁ ସେମାନେ ସିରିୟସ୍ ଅଛନ୍ତି। ଅତୀତରେ ତ ହେଇନି, ଏବେ ହେବ ବୋଲି କ'ଣ ଆଶା? ଅତୀତରେ ନ ହୋଇଛି, ଏବେ ହେବା ପାଇଁ ତ ରାହୁଲ ଗାନ୍ଧୀ ଚାହୁଁଛନ୍ତି। ଅତୀତରେ ଯାହା ନ ହୋଇଛି ରାହୁଲ ଗାନ୍ଧୀ ସେ ତାକୁ ଚାହୁଁଛନ୍ତି କରିବା ପାଇଁ। ରାହୁଲ ଗାନ୍ଧୀ ନିଜେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି, ଇସ୍ତଫା ଦେଲେ ମଧ୍ୟ ତାଙ୍କର ସେ ଜଣେ ପୁରୁଖା ନେତା, ସେ ଜଣେ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ, ତାଙ୍କର କାର୍ଯ୍ୟ, ତାଙ୍କର କଥା, ତାଙ୍କର ଆଡ଼ଭାଇସ୍ ସବୁବେଳେ ଗ୍ରହଣୀୟ ହେବ PCC AICCରେ।